ବନ୍ଧୁ, ଜୀବନଟା ହେଉଛି ଗୋଟେ ଆଇସ୍କ୍ରିମ୍, କେତେବେଳେ ତରଳି ଯିବ କେହି କହିପାରିବେନି। ବର୍ତ୍ତମାନ ଦେଖୁନ, କରୋନା ଯେଉଁଭଳି ଭାବରେ ଚାଲିଛି, ଲୋକଙ୍କୁ କୁହାହେଉଛି ଟିକେ ସତର୍କ ରୁହ, ସଚେତନ ହୁଅ, ସବୁବେଳେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖ, ନିଜେ ଏକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ସେ ପୋଡ଼ା ମା ଭାବା କଥା, ତୁ ବା କ'ଣ କହୁଥିଲୁ? ଏ ମା ଲୋ, ତମ ସହିତ ବସି ବସି ମୁଁ ପୁଅ ପିଲା ହେଇ କ'ଣ କହୁଥିଲୁ କହୁନୁ? କ'ଣ କହୁଥିଲି? ହଁ, ସରକାର ବର୍ତ୍ତମାନ ଲକଡାଉନ୍ କଲେନି ଯେ ଭାରତର ଅର୍ଥନୈତିକ ସିନ୍ଧୁକରେ ପୁରା ତାଲା ପକେଇଦେଲେ,